ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସିଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 16 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ସବୁଠୁ ବଡ଼ ଚିନ୍ତାର ବିଷୟ କି ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ନେବ। ଗଭୀର ଅବପାତ ରୂପ ନେବା ମାନେ ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ। ପ୍ରଥମେ ଲଘୁଚାପରୁ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର୍ରେ ପରିଣତ ହେବ ଅଧିକ ଘନୀଭୂତ ହୋଇକି, ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ଆହୁରି ଅଧିକ ମାତ୍ରାରେ ଘନୀଭୂତ ହୋଇକି ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ, ତା ମାନେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେବ, ଯାହାର ପ୍ରଭାବରେ 17 ତାରିଖ 18 ତାରିଖ ପାଖରୁ ନେଇକି 24 ତାରିଖ 25 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ, ଯେଉଁଠିକି କିଛି କିଛି ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଛି। ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ କିମ୍ବା କଟକ ହେଉ, ମୟୂରଭଞ୍ଜ, କେନ୍ଦୁଝର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ପଡ଼ୁଛି। ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା, ଆସନ୍ତା 2 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହେବ। ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହୋଇକି ଅବପାତ ଗଭୀର ଅବପାତ ରୂପ ମଧ୍ୟ ନେବ। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, SRC ବା ସ୍ପେଶାଲ୍ ରିଲିଫ୍ କମିଶନଙ୍କ କାର୍ଯ୍ୟାଳୟ ତରଫରୁ କେଉଁ କେଉଁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଆସୁଥିବା ଲଘୁଚାପ ଅବପାତ ଗଭୀର ଅବପାତ ପାଇଁ, ଆଉ ଆଗକୁ ଏଇ ଯେଉଁ ଗଭୀର ଅବପାତଟି ଅଧିକ ଘନୀଭୂତ ହୋଇକି ବାତ୍ୟା ଅବସ୍ଥାକୁ ଆସିବ କି ନାହିଁ, ଯଦି ବାତ୍ୟା ଅବସ୍ଥାକୁ ଆସେ ତାହେଲେ କେଉଁ ଦିଗ ଦେଇ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, କ'ଣ କହୁଛି IMD, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଅଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ୍ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି, ପ୍ରବଳ ବର୍ଷା ମଧ୍ୟ ଢାଳୁଛି, ଆଗକୁ ଆହୁରି ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି 18 ରୁ 24-25 ତାରିଖ ଏଇ ଯେଉଁ ସ୍ପେଲ୍ଟି ରହିବ, ଭୀଷଣ ବର୍ଷା ଆମ ଓଡ଼ିଶାରେ ଢାଳିବ। କାରଣ କ'ଣ ନା, ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ ଏକ ସିଷ୍ଟମ୍, ଯାହାକି 16 ତାରିଖରେ ସୃଷ୍ଟି ହେବ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁଏଦର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକୋଲ୍ସ ଯାହା କିଛି ଆକଳନ କରୁଛନ୍ତି କି ଆସନ୍ତା ସପ୍ତାହ ଆରମ୍ଭରୁ ହିଁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଏକ ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ, କିନ୍ତୁ IMD କନଫର୍ମ କରିଛି ତାହା ବାତ୍ୟା ରୂପ ନେବନି, ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ, ତାମାନେ ଗଭୀର ଅବପାତ ରୂପ ନେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କ'ଣ ନା, ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ଯେତେବେଳେ ଅତିକ୍ରମ କରିବ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିବ, ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ବା 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ, ଯେଉଁଥିପାଇଁ କି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଗଞ୍ଜାମରୁ ଜଗତସିଂହ ଜିଲ୍ଲା ମଧ୍ୟ ଦେଇକି ଏ ସିଷ୍ଟମ୍ଟି ଅତିକ୍ରମ କରିବ, ଉପକୂଳ ଅତିକ୍ରମ କରିବ ଏ ଗଭୀର ଅବପାତଟି, ଯାହାର ଫଳସ୍ୱରୂପ କ'ଣ ହେବ ନା, ଭୀଷଣ ବର୍ଷା ଉପକୂଳ ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ରେକର୍ଡ଼ କରାଯିବ। ଜାଣିକି ରଖନ୍ତୁ, ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି। ଆଉ ଏସବୁ ଜିଲ୍ଲାମାନଙ୍କରେ, ଅଧିକାଂଶ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପଡ଼ୁଥିବେ, ବର୍ତ୍ତମାନ ବି ଆଜି ଅପରାହ୍ନ ପାଖରୁ ପ୍ରବଳ ବର୍ଷା ଜାରି ରହିଛି, କଣ୍ଟିନ୍ୟୁଅସ୍ଲି 4 ଘଣ୍ଟା ହେଲା ବର୍ଷା ଲାଗିକି ରହିଛି, ଆଉ ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଗକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି ଅବପାତ ରୂପ ନେଇପାରେ, କିନ୍ତୁ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ତାହା ଗଭୀର ଅବପାତ ରୂପ ନେବ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ରଚିପାରେ, ବର୍ଷା ପବନର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।